ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କୁ ପ୍ରଧାନ। ଆଜି ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେବା ପାଇଁ ଯାଉଛି, ଯେଉଁଟା ହେଲା କି ଆଜି ଦିନର 10ଟା ଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବାକୁ ଯାଉଛି। ଦେଶରେ କରୋନା ଭାଇରସ୍ ଆତଙ୍କ ବଢ଼ି ଚାଲିଛି। ଏଥିରେ ଚତୁର୍ଥ ଲକଡାଉନ୍ ଗତ 17 ତାରିଖରୁ ଆରମ୍ଭ ହୋଇଯାଇଛି, ଆପଣ ଜାଣିଥିବେ ଭଲ ଭାବରେ। ଏହି ଚତୁର୍ଥ ଲକଡାଉନ୍ର ମଧ୍ୟରେ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣମାନଙ୍କ ପାଇଁ। ସେଇଟା ହେଲା, ଦେଖନ୍ତୁ, ଏଇ 1 ତାରିଖରୁ, ମେ 1 ତାରିଖ, ଜୁନ୍, ହଁ, ଜୁନ୍ 1 ତାରିଖରୁ ରେଲୱେ ପକ୍ଷରୁ 200ଟି ରେଗୁଲାର ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଏଥିପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଏହାର ଆପ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆଜି 73ଟି ପ୍ୟାସେଞ୍ଜର ଟ୍ରେନ୍ ପାଇଁ 1,49,025ଟି ଟ୍ରେନ୍ ଟିକେଟ୍ ବୁକିଂ ହୋଇଛି। 2,90,510 ଜଣ ଯାତ୍ରୀଙ୍କ ପାଇଁ ଏହି ଟିକେଟ୍ ବୁକିଂ ହୋଇଛି। ବୁକିଂ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ଟ୍ରେନ୍ ଟିକେଟ୍ ବୁକିଂ ହୋଇଥିଲା ବୋଲି ସୂଚନା ମିଳିଛି। ଟ୍ରେନ୍ ଟିକେଟ୍ ବୁକିଂ ନେଇ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆଗାମୀ 2 ଦିନ, 2ରୁ 3 ଦିନ ମଧ୍ୟରେ କିଛି ରେଲୱେ ଷ୍ଟେସନରେ ବୁକିଂ କାଉଣ୍ଟର ଓପନ୍ ହେବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏହା ଦେଶର 1,70,000 କମନ୍ ସର୍ଭିସ୍ ସେଣ୍ଟର ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏସବୁ କାଉଣ୍ଟର ଚଲାଇବା ପାଇଁ ସ୍ୱତନ୍ତ୍ର ନିୟମ ଅନୁସରଣ କରାଯିବ। ଜୁନ୍ 1ରୁ ରେଲୱେ ପକ୍ଷରୁ 200ଟି ରେଗୁଲାର ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏସି, ନନ୍ ଏସି ଓ ଜେନେରାଲ କ୍ଲାସ୍ କୋଚ୍ ପାଇଁ ରିଜର୍ଭେସନ୍ ରହିବ। ରିଜର୍ଭେସନ୍ ଏଗେନଷ୍ଟ କ୍ୟାନସେଲେସନ୍, ଯେଉଁଟାକୁ ଆମେ ଆର୍ଏସି ବୋଲି କହୁ, ଏବଂ ୱେଟିଂ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେବ। ତେବେ ପ୍ୟାସେଞ୍ଜର ଚାର୍ଟ ପ୍ରସ୍ତୁତ ହେବାର ୱେଟିଂ ଲିଷ୍ଟରେ ଥିବା ଯେଉଁ ଯାତ୍ରୀଙ୍କ ନାଁ କନଫର୍ମ ହୋଇନଥିବ, ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଆଗକୁ ରିଜର୍ଭେସନ୍ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। ସେହିପରି ଯାତ୍ରୀମାନେ ଯାତ୍ରା କରିବାର 2 ଘଣ୍ଟା ପୂର୍ବରୁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ସେହିପରି ମୁଁ ଓଡ଼ିଶାବାସୀଙ୍କୁ ଆଜି ସ୍ପେଶାଲ କିଛି ଜଣାଇବା ପାଇଁ ଯାଉଛି। ଜୁନ୍ 1ରୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ଏନେଇ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଟ୍ରେନ୍ ଗୁଡ଼ିକର ନାଁ ପ୍ରକାଶ କରାଯାଇଛି। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଗୁଡ଼ିକ ଗଡ଼ିବ। ଏହା ସହ ବିଶାଖାପାଟଣା ନୂଆଦିଲ୍ଲୀ ଆନ୍ଧ୍ରପ୍ରଦେଶ ଏକ୍ସପ୍ରେସ୍, ସିକନ୍ଦରାବାଦ ବିଶାଖାପାଟଣା ଗୋଦାବରୀ ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍, ଧନବାଦ ଆଲେପି ଏକ୍ସପ୍ରେସ୍, ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଚାଲିବ। ସେହିପରି ହାୱଡ଼ା ମୁମ୍ବାଇ, ହାୱଡ଼ା ଅହମ୍ମଦାବାଦ ଓ ହାୱଡ଼ା ବଡ଼ବିଲ ଏକ୍ସପ୍ରେସ୍ ଚାଲିବା ନେଇ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଧୁଗଣ, ଆପଣ ଦେଖନ୍ତୁ ମୋର ଏଇ ଚ୍ୟାନେଲ୍ ରିଙ୍କୁ ଏକ୍ସପ୍ଲୋରକୁ। ଆପଣ ପୁରା ଏଇ ଭିଡ଼ିଓ ଦେଖିବେ ମୁଁ ଆଶା କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।